ଏବେ ସରକାର 21 ଦିନର କ୍ୱାରେଣ୍ଟାଇନ୍ ଘୋଷଣା କରୁଛନ୍ତି କରୋନା ମହାମାରୀରେ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ। ଏ ସମୟରେ ପୃଥିବୀର ଅସଂଖ୍ୟ ଲୋକଙ୍କୁ, ଅସଂଖ୍ୟ କରୋନା ଯୋଦ୍ଧାଙ୍କୁ ବିଶେଷ ତ୍ୟାଗ ସ୍ୱୀକାର କରିବାକୁ ପଡ଼ୁଛି। ସେହି ତ୍ୟାଗକୁ ନେଇ ମୁଁ 21ଟି କ୍ଷୁଦ୍ର ଗଳ୍ପ ରଚନା କରିଛି। ପ୍ରଥମ ଗଳ୍ପଟି ଆଜି ଆପଣମାନଙ୍କୁ ଶୁଣାଉଛି। ତ୍ୟାଗ 1। ସୁକାନ୍ତର ଅଫିସରେ କଥା ହେଉଥିଲେ ଯେ ଚୀନର ଉହାନ ସହରରେ କେଉଁ ଏକ ଅଜଣା ରୋଗ ବ୍ୟାପି ଚାଲିଛି। ସେ ରୋଗ ଏମିତି ଯେ ରୋଗୀର ଯିଏ ସେବା କରୁଛି ସେ ମଧ୍ୟ ସେ ରୋଗରେ ଆକ୍ରାନ୍ତ ହେଉଛନ୍ତି ଓ ଯେଉଁ ଡାକ୍ତର ନର୍ସ ଆଦି ସେବା କରୁଛନ୍ତି ସେମାନେ ମଧ୍ୟ ଏ ରୋଗର ଶିକାର ହେଉଛନ୍ତି। ସବୁଠାରୁ ଚିନ୍ତାର ବିଷୟ ଏହି ଯେ ଏ ରୋଗର ଏତେ ପର୍ଯ୍ୟନ୍ତ କୌଣସି ଔଷଧ ମିଳୁନାହିଁ। ଲୋକେ ପୋକମାଛି ପରି ମରୁଛନ୍ତି। ଏ ରୋଗ ସାରା ଚୀନ ଦେଶରେ ବ୍ୟାପିଲାଣି ଓ ଚୀନରେ ରହୁଥିବା ବିଦେଶୀମାନେ ଭୟରେ ସେ ଦେଶ ଛାଡ଼ି ପଳାଇ ଯାଉଛନ୍ତି। ତେବେ ଏ ଲୋକମାନେ ଯେଉଁ ଦେଶରେ ଯାଇ ପହଞ୍ଚୁଛନ୍ତି ସେ ରୋଗ ତାଙ୍କ ପଛେ ପଛେ ଗୋଡ଼େଇ ପହଞ୍ଚି ଯାଉଛି। ସାରା ପୃଥିବୀରେ ଏ ରୋଗ ବ୍ୟାପିଗଲାଣି। ବାପାଙ୍କର ଆଉ 4 ଦିନ ପରେ ଭାରତ ଫେରିବାର ଅଛି। ଭିସା ଓ ଟିକେଟ ସବୁ ପ୍ରସ୍ତୁତ ରହିଛି। ଶୁଣାଯାଉଛି ଯେ କିଛି ଦିନ ଭିତରେ ଭାରତ ସରକାର ମଧ୍ୟ ଏ ରୋଗକୁ ପ୍ରତିହତ କରିବା ପାଇଁ କ'ଣ ସବୁ କଟକଣା ଲଗେଇବେ। ପୁଅ ସୁକାନ୍ତ କହିଲେ, ବାପା, ଆମେରିକାରେ ଏମିତି ମହାମାରୀରେ ରୋଗୀ ଦେଖାଦେଲେଣି। ଆଜି ମୋର ହସ୍ପିଟାଲରେ ମଧ୍ୟ 2 ଜଣ ପଜିଟିଭ ବାହାରି ଚିକିତ୍ସା ହେଉଛନ୍ତି। ମୋର ଛୁଟି ବାତିଲ ହୋଇଯାଇଛି। ଏଣୁ ତୁମେ କେମିତି ଯିବ ମୁଁ ସେଇ କଥା ହିଁ ଭାବୁଛି। ତୁ ଚିନ୍ତା କର ନାହିଁ। ତୁ ଜଣେ ଡାକ୍ତର, ତେଣୁ ତୁ ତୋ କାମରେ ବ୍ୟସ୍ତ ରହ। ଏହା ହିଁ ତୋର ମାନବ ଜାତି ପାଇଁ ବିଶେଷ ସେବା ଓ ତ୍ୟାଗ। କହିଲେ, ବାପା, ମୋତେ କେବଳ ଫ୍ଲାଇଟ୍ରେ ଚଢ଼େଇ ଦେ, ମୁଁ ଭୁବନେଶ୍ୱରରେ ପହଞ୍ଚିଯିବି। ତା ପରଦିନ ସୁକାନ୍ତ କହିଲେ, ବାପା, ମୁଁ ଜଣେ ବନ୍ଧୁଙ୍କୁ କହିଦେଇଛି ଯେ ତୁମକୁ ନେଇ ଫ୍ଲାଇଟ୍ରେ ବସେଇ ଦେବେ। ଆମେ ଏବେ 1 ମାସ ଘରକୁ ଆସିପାରିବୁ ନାହିଁ, କାରଣ ଆମ ଡାକ୍ତରଖାନାକୁ ଏହି ମହାମାରୀର ବହୁତ ରୋଗୀ ଆସିଲେଣି। ଏହା ବହୁତ ବ୍ୟାପୁଛି। ଏଣୁ ଆମେ ହସ୍ପିଟାଲରେ କାମ କରିବୁ ଓ ପାଖରେ ଏକ ହୋଟେଲରେ ରହିବୁ। ସରକାର ସମସ୍ତ ବ୍ୟବସ୍ଥା ରହିବା ପାଇଁ କରିଛନ୍ତି। ହେଉରେ, ତୁ ତୋର ବାପା କଥା ଆଦୌ ଚିନ୍ତା କରନା। ମୁଁ ଭଲରେ ପହଞ୍ଚିଯିବି। ପହଞ୍ଚିଯାଇ ସଙ୍ଗେ ସଙ୍ଗେ ତୋତେ ଜଣେଇବି। ନିର୍ଦ୍ଦିଷ୍ଟ ଦିନ ବାପା ଶମ୍ଭୁନାଥ ଭାରତୀୟ ବିମାନରେ ବସି ଭାରତ ଉପଲକ୍ଷେ ଉଡ଼ିଗଲେ। ଫ୍ଲାଇଟ୍ ଭିତରେ ଲୋକେ କଥା ହେଉଥିଲେ, ଏବେ ଭାରତ ସରକାର ସମସ୍ତ ଆନ୍ତର୍ଜାତୀୟ ଉଡ଼ାଣ ବନ୍ଦ କରିଦେଇଛନ୍ତି। ଏହା ହିଁ ଥିଲା ଶେଷ ଫ୍ଲାଇଟ୍। ମନେ ମନେ ବହୁତ ଖୁସି ହେଲେ ଶମ୍ଭୁନାଥ। ଜନ୍ମଭୂମିକୁ ଫେରି ପାରୁଥିବାର ଖୁବ୍ ଆନନ୍ଦ। ତେବେ ସୁକାନ୍ତ ଓ ତା ସ୍ତ୍ରୀ ପିଲାଙ୍କ କଥା ମନେ ପଡ଼ି ଟିକିଏ କଷ୍ଟ ଅନୁଭବ କରୁଥିଲେ। ଆମେରିକା ବହୁତ ଉନ୍ନତ ଦେଶ। ସେ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଉନ୍ନତ। ଏଣୁ କିଛି ହେବ ନାହିଁ। ଯାହା ହେଉ, ସୁକାନ୍ତ ଜଣେ ଡାକ୍ତର ଭାବରେ ସେ ଦେଶର ରୋଗୀଙ୍କୁ ଭଲ ସେବା କରୁଛି। ଭୁବନେଶ୍ୱରର ବିମାନ ବନ୍ଦରରେ ନିର୍ଦ୍ଦିଷ୍ଟ ସମୟରେ ବିମାନ ପହଞ୍ଚିଲା। ଶମ୍ଭୁନାଥଙ୍କୁ ବିମାନ ବନ୍ଦରରୁ ନେବା ପାଇଁ ସାନ ପୁଅ ଆସି ପହଞ୍ଚି ଯାଇଥିଲେ। କାରରେ ବସିବା ପୂର୍ବରୁ ଶମ୍ଭୁନାଥଙ୍କର ପୁଅ ସୁକାନ୍ତକୁ ଦେଇଥିବା କଥା ମନେ ପଡ଼ିଲା। ସେ ବିମାନ ବନ୍ଦରରେ ପହଞ୍ଚିଲେ ଓ ସଙ୍ଗେ ସଙ୍ଗେ ଖବର ଦେବେ ବୋଲି କହିଥିଲେ। ଏଣୁ ସେ ସୁକାନ୍ତ ନମ୍ବରରେ ଫୋନ୍ ଲଗାଇଲେ। ସେପଟରୁ ସୁକାନ୍ତର ଫୋନ୍କୁ ବୋହୂ ସୁରେଖା ଧରିଲେ। ମାରେ, ମୁଁ ଭଲରେ ପହଞ୍ଚି ଯାଇଛି। ତୁ ସୁକାନ୍ତକୁ କହିଦେବୁ। ସୁରେଖାଙ୍କର କଣ୍ଠରେ ଏକ ଭୟ ଯେମିତି ସଞ୍ଚରି ଯାଇଥିଲା। ସେ କହିଲେ, ହେଉ ବାପା। ଆଉ କିଛି ନ କହି ସେ ଫୋନ୍ ରଖିଦେଲେ। ଶମ୍ଭୁନାଥ ବୁଝିପାରିଲେ ନାହିଁ। ଅତି କମରେ ଅଧଘଣ୍ଟେ ଗପିବାକୁ ଭଲ ପାଉଥିବା ବୋହୂ ସୁରେଖା 1/2 ମିନିଟରେ ଫୋନ୍ ରଖିଦେଲେ କାହିଁକି? ଭିତରଟା ଥରି ଉଠିଲା। ସେ ଚୁପଚାପ ଗାଡ଼ିରେ ବସି ଘରକୁ ଗଲେ। ମନ ଭିତରେ ସେ ମହାମାରୀର ଭୟ ତାଙ୍କୁ ବ୍ୟସ୍ତ କରି ପକାଇଲା। ଯେଉଁ ଲୋକେ ଏ ରୋଗରେ ସେବା କରନ୍ତି, ଯେଉଁ ଡାକ୍ତର ନର୍ସ ଆଦି ଚିକିତ୍ସା କରନ୍ତି,
ସେମାନଙ୍କୁ ଏ ରୋଗ ଧରିନିଏ ବୋଲି ସୁକାନ୍ତ କହୁଥିଲା। ଘରେ ପହଞ୍ଚି ସାନ ବୋହୂ ଦୀପାକୁ ଶମ୍ଭୁନାଥ କହିଲେ, ମାଆରେ ତୁ ଟିକେ ସୁରେଖାକୁ ଫୋନ୍ ଲଗେଇଲୁ, ସେ କାହିଁକି ଫୋନ୍ କାଟିଦେଲା। ଦୀପା କହିଲେ, ସେ କ'ଣ ତୁମକୁ କହିଥାନ୍ତେ ବାପା, ଅପା ବହୁତ ଟେନସନରେ ଅଛନ୍ତି, ଏଣୁ କାଟି ଦେଇଥିବେ ସେଥିପାଇଁ। କାହିଁକି, କ'ଣ ହେଲା କିରେ? ତାଙ୍କର କିଛି ହୋଇନାହିଁ ଯେ, ଭାଇ ସେ ମହାମାରୀ ରୋଗୀର ଚିକିତ୍ସା କରୁଥିବାରୁ ତାଙ୍କ ଦେହରେ ସେ ରୋଗର ଚିହ୍ନ ମଧ୍ୟ ଦେଖାଯାଇଛି। ଶମ୍ଭୁନାଥ ଅନୁଭବ କଲେ ଯେମିତି ତାଙ୍କୁ ନେଇ ଆସୁଥିବା ବିମାନଟି ଆକାଶରେ ଦୁର୍ଘଟଣା ଘଟିଯାଇଛି। ସେ ବିମାନରୁ ତଳକୁ ଖସି ପଡ଼ୁଛନ୍ତି। ଶମ୍ଭୁନାଥ ଘରର ସମସ୍ତଙ୍କୁ କହିଲେ, ଦେଖ ମୁଁ ଆମେରିକାରୁ ଫେରିଛି, ତୁମେ ସ୍ଥାନୀୟ ଡାକ୍ତରଖାନାକୁ ଖବର କରିଦିଅ, ମୁଁ ଏବେ ଘରେ ରହିବି ନାହିଁ। ଗେଟ୍ ପାଖରେ ଥିବା ସର୍ଭେଣ୍ଟ କ୍ୱାର୍ଟରରେ ମୋର ଅଲଗା ବହିବା ବ୍ୟବସ୍ଥା କର। କାହିଁକି ବାପା, ଆପଣ ସର୍ଭେଣ୍ଟ କ୍ୱାର୍ଟରରେ ରହିବେ? ସେଠାରେ ଏସି ନାହିଁ କି ଭଲ ଗାଧୁଆ ଘରଟିଏ ବି ନାହିଁ। ମୁଁ ସବୁ ଜାଣିଛି ମା, ଏତିକି ତ୍ୟାଗ ତ ତୁମମାନଙ୍କ ପାଇଁ ମୋତେ କରିବାକୁ ପଡ଼ିବ। ସ୍ତ୍ରୀ ବୀଣାପାଣିଙ୍କ ଆଖିରେ ଲୁହ ଜକେଇ ଆସିଲା। ପଚାରିଲେ, ତୁମ ମୁଣ୍ଡ ଠିକ୍ ଅଛି ତ? ଯିଏ ଭଲ ଗଦି ନହେଲେ, ଏସି ନହେଲେ ଶୋଇପାରନ୍ତି ନାହିଁ, ଯାହାଙ୍କର ରହିବା ଖାଇବାରେ ଅନେକ ସୌଖିନ ଭୋଗବିଳାସ ଆବଶ୍ୟକ ହୁଏ, ଯାହାଙ୍କୁ ପାଣି ଗିଲାସେ ନେଇ ନିଜେ ପିଇବାରେ କେହି କେବେ ଦେଖି ନାହାନ୍ତି, ସେ ପୁଣି ଏକୁଟିଆ ସର୍ଭେଣ୍ଟ କ୍ୱାର୍ଟରରେ? ଦେଖ, ସେ ଭୂତ ବୁଦ୍ଧି କର ନାହିଁ, ଠାକୁରେ ଅଛନ୍ତି, ତୁମର କିଛି ହେବ ନାହିଁ। ତେବେ ଶମ୍ଭୁନାଥ କାହାର କୌଣସି କଥା ଶୁଣିଲେ ନାହିଁ। ସେ ସ୍ଥିର କଲେ ଯେ ନିଜେ ରାଜଧାନୀ ହସ୍ପିଟାଲକୁ ଫୋନ୍ କରି ଜଣାଇବେ। ମୋ ଦେହରେ ଯଦି ସେ ମହାମାରୀର ଭୂତାଣୁ ଥିବ, ତେବେ ଏହା ମୋ ପରିବାରରେ ବ୍ୟାପିଯିବ। ସେ କିଛି ନ ଶୁଣି ସର୍ଭେଣ୍ଟ କ୍ୱାର୍ଟରରେ ଯାଇ ରହିଲେ। ଦ୍ୱିତୀୟ ଦିନ ତାଙ୍କୁ ଆମ୍ବୁଲାନ୍ସ ଆସି ନେବାକୁ ଛିଡ଼ା ହେଲା। ସ୍ତ୍ରୀ ବୀଣାପାଣି ଓ ପୁଅ ବୋହୂ ଦୌଡ଼ି ଆସିଲେ ଆମ୍ବୁଲାନ୍ସ ଦେଖି। ଶମ୍ଭୁନାଥ ଠିକ୍ ଥିଲେ। ହସିଲେ, କହିଲେ, ଦେଖ ତୁମେ କେହି ବ୍ୟସ୍ତ ହୁଅ ନାହିଁ, ମୋ ସହ ମୋ ପଛରେ କେହି ଯିବ ନାହିଁ। ଏତିକି କହି ସେ ଆମ୍ବୁଲାନ୍ସରେ ଯାଇ ବସିଲେ। ଆଉ ଶମ୍ଭୁନାଥ ଘରକୁ ଫେରି ନାହାନ୍ତି। ପରୀକ୍ଷାରେ ଜଣାପଡ଼ିଛି ଯେ ସେ ମହାମାରୀରେ ପୀଡ଼ିତ। ଅବଶ୍ୟ କିଛି ଦିନ ଭିତରେ ତାଙ୍କ ପରିବାରର ପରୀକ୍ଷା ହୋଇଥିଲା ଓ ସମସ୍ତଙ୍କର ନେଗେଟିଭ୍ ବାହାରିଛି। ଶମ୍ଭୁନାଥ ବୁଝିଲେ ଯେ ସେ ରୋଗ ସୁଦୂର ଆମେରିକାରୁ ଧରି ଫେରିଛନ୍ତି। ଭଲ କରିଥିଲେ ଯେ ସେ ଘରେ କାହା ସହ ନ ମିଶି ଏଠାକୁ ପଳେଇ ଆସିଥିଲେ। ଏକୁଟିଆ କୋଭିଡ୍ ହସ୍ପିଟାଲ ବେଡ଼୍ରେ ପଡ଼ି ସେ ମନେ ପକାଉଥିଲେ ପୁଅ ସୁକାନ୍ତ କଥା। ବିଚରା, ମୋରି ଭଳି ସେ ରୋଗୀଙ୍କ ଚିକିତ୍ସା କରି ଆଜି ବିପଦ ମୁହଁରେ। ହେ ଈଶ୍ୱର, ମୋର ଜୀବନ ନେଇ ଯାଉ ପଛେ ମୋ ସୁକାନ୍ତକୁ ଠିକ୍ କରିଦିଅ ପ୍ରଭୁ। ଆମେରିକାରୁ ଖବର ଆସିଛି ଯେ ସେ ଦେଶରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ମରିଯାଉଛନ୍ତି। ସୁକାନ୍ତଙ୍କ ଅବସ୍ଥା ମଧ୍ୟ ଭଲ ନୁହେଁ। ଶମ୍ଭୁନାଥଙ୍କୁ ହସ୍ପିଟାଲରେ ଅବା ଆମେରିକାରେ ଥିବା ପୁଅର ଖବର କିଏ ଦେବ? ସେ ତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କହିଲେ, ବାପା, ମୋର ପୁଅ ମଧ୍ୟ ତୁମରି ପରି ଆମେରିକାରେ ଡାକ୍ତର। ସେ ଏହି ମହାମାରୀର ଚିକିତ୍ସା କରୁଥିବା ସମୟରେ ମହାମାରୀର କବଳରେ ପଡ଼ିଯାଇଛି। ତୁମେ ସବୁ ସାବଧାନରେ ରୁହ। ମୁଁ ମରିଗଲେ କିଛି କାହାର ବିଶେଷ କ୍ଷତି ହେବ ନାହିଁ, କିନ୍ତୁ ତୁମେ ସମସ୍ତେ ସାବଧାନରେ ରୁହ। ଟିକିଏ ମୋ ଘରକୁ ଫୋନ୍ କରି ଖବରଟି ଆଣିବ କି ମୋ ପୁଅ ସୁକାନ୍ତର ଖବର କ'ଣ, ସେ କେମିତି ଅଛି? ହେଉ ମଉସା, ମୁଁ କାଲି ଏ ଖବର ଆପଣଙ୍କୁ ନିଶ୍ଚୟ ଦେବି, କହିଲେ ଡାକ୍ତର। ରାତିରେ ଶମ୍ଭୁନାଥଙ୍କର ଦେହର ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଗଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। କାଲି ପୁଅ ସୁକାନ୍ତଙ୍କ ଖବର ଆଣିଦେବେ କହିଥିବା ଡାକ୍ତର ରାତିରେ ଫେରିଲାରୁ ଶମ୍ଭୁନାଥ ସେହି ଭେଣ୍ଟିଲେଟର ଭିତରୁ ପଚାରିବାରେ ଚେଷ୍ଟା କଲେ। ଡାକ୍ତର ବୁଝିପାରିଲେ ରୋଗୀ ଶମ୍ଭୁନାଥଙ୍କର ମାନସିକ ସ୍ଥିତି। ସେ କହିଲେ, ମଉସା, ଆପଣଙ୍କ ପୁଅ ଡକ୍ଟର ସୁକାନ୍ତ ବାବୁ ମୋତେ ନିଜେ ଫୋନ୍ କରି ଆପଣଙ୍କ କଥା ପଚାରୁଥିଲେ। ସେ ଭଲ ଅଛନ୍ତି, ଏବେ ହସ୍ପିଟାଲ ଜଏନ୍ କଲେଣି। ଯନ୍ତ୍ରଣାରେ ଛଟପଟ ହେଉଥିବା ଶମ୍ଭୁନାଥ ହଠାତ୍ ସ୍ଥିର ହୋଇଗଲେ। କିଛି କ୍ଷଣ ପରେ ତାଙ୍କର ଭେଣ୍ଟିଲେଟର କାଢ଼ି ଦିଆଗଲା। ପରିବାରର ସୁରକ୍ଷା ପାଇଁ ଆପଣାର ପ୍ରାଣ ତ୍ୟାଗ କରି ଚାଲିଗଲେ ଶମ୍ଭୁନାଥ ଆରପାରିକୁ। ଶମ୍ଭୁନାଥଙ୍କର ସ୍ତ୍ରୀ ବୀଣାପାଣି ଆଜି ସମ୍ପୂର୍ଣ୍ଣ ବାକ୍ଶକ୍ତି ହରାଇ ସାରିଛନ୍ତି, ଯେତେବେଳେ ସେ ସୁକାନ୍ତର ଆମେରିକାର ମୃତ୍ୟୁ ଖବର ସହ ଭାରତରେ ସ୍ୱାମୀଙ୍କର ମୃତ୍ୟୁ ଖବର ପାଇଲେ। ନମସ୍କାର।